ଉମାରାଣୀ ବେହେରା। ମୁଁ ନୟାଗଡ଼ ଦଶପଲ୍ଲା ତ୍ରିନାଥ ବଜାର ଆମ ଘର। ମୁଁ କିଛି ଅନୁଭୂତି କହିକି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମର ଯେତେବେଳେ ପୁରୀକି ସୁବିଧା ନଥିଲା ଯିବା ପାଇଁ, ଆମେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷରେ ଯାଉଥିଲୁ। କିନ୍ତୁ ଏବେ ଟ୍ରେନ୍ର ସୁବିଧା ହେବାରୁ 4 ଦିନ, 8 ଦିନ, 15 ଦିନ ଥରେ ଯାଇପାରୁଛୁ। ଜଗନ୍ନାଥଙ୍କୁ ଦେଖିବା ପାଇଁ ତ ଯେଉଁ ଲମ୍ବା ଲାଇନ୍ ହେଇଛି, ସେଠି ଦର୍ଶନ କରିବା ଭାରି ଭିଡ଼ ହେଉଛି। କିନ୍ତୁ ମୋର ଗୋଟେ ଏତେ ଅନୁଭୂତି ଯେ ମୁଁ ଲାଇନ୍ ପୁରା 100-150 ମିଟର ଥିବା ବେଳେ 3 ଦିନ ଲାଗିବ ଦର୍ଶନ କରିବା ଭିତରେ ଠିଆ ହେଇଥିଲି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିକି, ପ୍ରଭୁ, କେମିତି ଆସିଛି, ତୁମ ଚରଣ ଦର୍ଶନ କରିକି ଯିବି, ମୋତେ ଦେଖେଇ ଦେଇକି ଛାଡ଼ିଦିଅ। କିନ୍ତୁ ଗୋଟେ ଜଣେ ପଣ୍ଡା କହିଲେ, ମା, ଆଉ ମୁଁ ପଛେ ପଛେ, ମୋ ପଛେ ପଛେ ଆସ ହରି, ଆମ ଲୋକ ହେଇକି ପଳେଇବ। ମୁଁ ଦେଖିଲି, ଯାହା ହଉ, ଯାଇକି ଦର୍ଶନ କରିକି ଅଭଡ଼ା ଖାଇଲି। ଆମର ଯେତେ ଲୋକ ଯାଇଥିଲେ ସବୁ ଫେରି ଆସିଲେ, କିନ୍ତୁ ମୁଁ ଦର୍ଶନ କରିକି ଅଭଡ଼ା ଖାଇକି ଆସିଲି। କାଳିଆକୁ ସେଇଦିନ ମୁଁ ଭାବିଲି, କାଳିଆରେ, ତୋର କେତେ ଦୟା ଯେ ମୁଁ ତୋରି ଅଭଡ଼ା ତୁଳସୀ ଖାଇକି ତୋତେ ଦର୍ଶନ କରିକି ଆସିପାରିଲି। ସବୁ ଲୋକ ଫେରି ଆସିଲେ। ତୋର କରୁଣା ମୁଁ ଆଜି ଅଙ୍ଗେ ଲିଭେଇଲି। ତାପରେ ଆଉ 22 ପାହାଚରେ ଥାଇକି ଟିକେ ଭାବିଲି ଯେ ସିନା ଅଭଡ଼ା ଖାଇଲି, ମୋର ସବୁ ଲୋକ ଫେରିଗଲେ, ଆଉ ଟିକେ ଅଭଡ଼ା ନେଇକି ଗଲେ ସେ ଖାଇବେ। ଫେର ପଛକୁ ଆସିକି ଅଭଡ଼ା ଟିକେ କିଣିକି ଧରିକି ଗଲି। ଧରିକି ଯିବାରେ ଟ୍ରେନ୍ ପାଖରେ ସବୁ ଥିଲେ। କହିଲେ, ତୁ ଦେଖିଲୁ, ଆମେ ସବୁ ଫେରି ଆଇଲୁ। ମୁଁ କହିଲି, ନାଇଁ, ମୁଁ ଦେଖିକି ଆଇଲି। ଜଗନ୍ନାଥ ବାଟ କରିଦେଲେ, ତମେ ଥିଲେ ବି ଦେଖିଥାନ୍ତ। ହେଲେ କେହି ଦେଖିପାରିଲେନି, ଫେରି ଆସିଲେ। ମୁଁ ନିଜେ ଜଗନ୍ନାଥଙ୍କୁ ଅନୁଭବ କଲି ଯେ ପ୍ରଭୁ, ତମକୁ ଯିଏ ଡାକୁଛି, ତମେ ତାକୁ ଗରୁଡ଼ ଖୁମ୍ବକୁ କୁଣ୍ଢେଇକି। ମୁଁ କହିଲି, ପ୍ରଭୁ, ତ ଦେଖିପାରିବିନି। ସେ ନାଇଁ, ପଣ୍ଡା ପଠେଇକି ମୋତେ ଡାକିକି ନେଇକି ଦେଖେଇଦେଲେ। ଏଇଟା ହିଁ ମୋର ଭାଗ୍ୟ। ମୁଁ ବହୁତ ଖୁସି ହେଇଗଲି। ଜଗନ୍ନାଥଙ୍କୁ ଯିଏ ସ୍ମରଣ କରିବ, ନିଶ୍ଚୟ ପାଇବ। ଏଇଟା ନିର୍ଦ୍ଧାର୍ଯ୍ୟ ସତ କଥା। ମୁଁ ତାଙ୍କୁ ପୁରା ଦେଖିଲି ଯେ ଏତେ ଗହଳିରେ କେହି ଯାଇପାରୁନଥିଲେ, ଫେରି ଆସିଲେ। ମୋତେ ସିଏ ନେଇକି ତାଙ୍କ ପାଖରେ ଦର୍ଶନ ଦେଇକିରି ଛାଡ଼ିଲେ। ମୁଁ ଭାବିଲି, ମୁଁ ନିଜକୁ ଧନ୍ୟ ମନେ କରିଦେଲି ଯେ ଆଜି ଯାହା ହଉ, ସେ ପଣ୍ଡା ଆମର ଜଗନ୍ନାଥ ହେଇକି ଆସିଥିଲେ ମୋ ପାଖକୁ, ମୋତେ ନେଇକି ଦର୍ଶନ କରାଇଦେଲେ। ଜୟ ଜଗନ୍ନାଥ।